ଆସିକି ଆସିଛନ୍ତି, କେମିତି ରହିଛି, କ'ଣ ପରିସ୍ଥିତି ରହିଛି, କ'ଣ ଚାଲିଛି? ଏଠିର ତ ପରିସ୍ଥିତି ଯାହା ଆପଣମାନେ ଦେଖୁଛନ୍ତି ବହୁତ ବଢ଼ିଆ ଅଛି। ବସ୍ତିର ଲୋକମାନେ ମଧ୍ୟ ବହୁତ କୋଅପରେଟିଭ, ବହୁତ ସାହାଯ୍ୟ କରୁଛନ୍ତି ଆମକୁ, ବିଲକୁଲ ଡିଷ୍ଟର୍ବ କରୁନାହାନ୍ତି। ବାକି ରହିଲା ଏଠି ଆମର ଚାଲିଛି ଟାଇଟଲ ସଙ୍ଗ, ଶଙ୍କରର ଶଙ୍କରା ଶଙ୍କରା ଟାଇଟଲ ସଙ୍ଗ ଚାଲିଛି, ବହୁତ ମଜା ମସ୍ତିରେ ଚାଲିଛି, କରୁଛୁ ଆଉ। ଗୁଣ୍ଡାଗର୍ଦ୍ଦି ମାନେ ସେ ଗୀତର ଯାହା ମିନିଙ୍ଗ ଅଛି ସେଇ ହିସାବରେ ଆମେ ଡ୍ରାମା ଦେବା ପାଇଁ ଚେଷ୍ଟା କରୁଛୁ, ଦେଖାଯାଉ କେତେ ଦୂର ଆମେ ସଫଳତା ପାଇପାରିବୁ। କମ୍ବିନେସନ ତ ବହୁତ ଭଲ ଅଛି, ଯେହେତୁ ସିଦ୍ଧାନ୍ତ ବାବୁ ବହୁତ ପୁରୁଣା ଆର୍ଟିଷ୍ଟ ଗୋଟେ, ହଁ ଯିଏକି ସିଙ୍ଗଲ ଟେକ୍ ଆର୍ଟିଷ୍ଟ। ବାକି ରହିଲା ମୋ ବିଷୟରେ ମୁଁ କ'ଣ କହିବି, ଆମର କେମିଷ୍ଟ୍ରି ଅଲରେଡ଼ି ଆର୍ ସାଥି ଆଡ଼ୁ ଜମି ଯାଇଥିଲା, ତ ଏଥିରେ ମଧ୍ୟ ଆମର ସେଇ ପୁରୁଣା ଜିନିଷ ସବୁ ଠିକ୍ ଠାକ୍ ଭାବରେ ଚାଲିଛି, ବହୁତ କୋଅପରେଟିଭ ଏନିୱେ।